ପଶ୍ଚିମବଙ୍ଗରେ କେମିତି ଅଛନ୍ତି ଓଡ଼ିଆ ଦିଦିଙ୍କ ଦରବାରରେ ପହଞ୍ଚୁଛି ତ ଓଡ଼ିଆମାନଙ୍କର ଦାବି। ଆମେ ଯେଉଁ ସ୍ଥାନକୁ ପଶ୍ଚିମବଙ୍ଗରେ ଯାଇଛୁ ସେ ସ୍ଥାନରେ ଓଡ଼ିଆମାନେ ଅଳ୍ପ ସଂଖ୍ୟକ ଥିବାରୁ ସେଠି ଅବହେଳିତ ହୋଇଅଛନ୍ତି। ସେ ଖିଦିରପୁର ହେଉ କିମ୍ବା ଦୁର୍ଗାପୁର, ହଳଦିଆ ହେଉ କିମ୍ବା ଖଡ଼ଗପୁର, ଏବେ ଆମେ ଆସି ଖଡ଼ଗପୁରରେ ପହଞ୍ଚୁ। ମୋ ପଛରେ ଆପଣ ଦେଖିପାରୁଛନ୍ତି କିଛି ଓଡ଼ିଆ ଲୋକ ଅଛନ୍ତି ଏବଂ ଜଗନ୍ନାଥ ମନ୍ଦିର ମଧ୍ୟ ଏଠି ଅଛି। ଐତିହ୍ୟ ସଂସ୍କୃତି ପରମ୍ପରା ଏଠି ସେମାନେ ବଜାୟ ରଖିଛନ୍ତି। ଦୀର୍ଘ ବର୍ଷ ଧରିକି ଓଡ଼ିଆମାନେ ଖଡ଼ଗପୁରରେ ରହୁଛନ୍ତି, ପିଢ଼ି ପରେ ପିଢ଼ି। ଯାହା ଆମେ ସୂଚନା ନଉଥିଲୁ, ପାଖାପାଖି 40,000 ପରିବାର, ଓଡ଼ିଆ ପରିବାର ଖଡ଼ଗପୁରରେ ରହୁଛନ୍ତି। ନିର୍ବାଚନ ଆଗକୁ ଅଛି, ନିର୍ବାଚନ ପୂର୍ବରୁ ସତ ସବୁବେଳେ ପଶ୍ଚିମବଙ୍ଗରେ ରାଜନୈତିକ ସରଗରମ ରହିଥାଏ, କିନ୍ତୁ ଯେ ଓଡ଼ିଆମାନଙ୍କର ଯେଉଁ ଦାବି ରହିଛି ସେ ଦାବି ସରକାରଙ୍କ ପାଖରେ ପହଞ୍ଚୁଛି ତ? ଯେଉଁ ଯୋଜନା ଅଛି ପଶ୍ଚିମବଙ୍ଗ ସରକାରଙ୍କର, ସେ ଯୋଜନାର ଲାଭ ବିଶେଷ କରି ଓଡ଼ିଆମାନେ କେତେ ପାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ସେମାନେ ଅବହେଳିତ ଅଛନ୍ତି, ଏସବୁ ପଚାରି ବୁଝିବା। ଯେଉଁମାନେ ଓଡ଼ିଆମାନେ ଆମ ସହିତ ଅଛନ୍ତି ତାଙ୍କର ପ୍ରଥମେ ଆପଣ କୁହନ୍ତୁ, ଏଇଠି ଆପଣ ବର୍ଷ ବର୍ଷ ଧରି ଅଛନ୍ତି, ହଁ ଏଇଠି କ'ଣ ଓଡ଼ିଆମାନଙ୍କର ସବୁଠୁ ବଡ଼ ସମସ୍ୟା କ'ଣ ଅଛି? ବଡ଼ ସମସ୍ୟା ଭିତରେ ଗୋଟାଏ ହେଉଛି ଟ୍ରାଇବ ସାର୍ଟିଫିକେଟ୍ କେହି ପାଉନାହାନ୍ତି ଏଠି। ସେମାନେ ବହୁତ ଦିନ ରହିଛନ୍ତି ଏବଂ ତାଙ୍କର ସ୍ଥାୟୀ ବାସିନ୍ଦା ନୁହେଁ, ଯେହେତୁ ସେମାନେ ସବୁ ଘର ଦ୍ୱାର କରିକି ରେଲୱେ ଏରିଆରେ ଟିକେ ଟିକେ ରହିଛନ୍ତି, ଯାହାଦ୍ୱାରା ତାଙ୍କର ସିଡ଼ୁଲ୍ କାଷ୍ଟ ସାର୍ଟିଫିକେଟ୍ ନାହିଁ। ସେ ସାର୍ଟିଫିକେଟ୍ ପାଇଁ ସେମାନେ ସିଡ଼ୁଲ୍ କାଷ୍ଟ ସାର୍ଟିଫିକେଟ୍ ପାଇଁ ପାଇପାରୁନାହାନ୍ତି। OBC ସାର୍ଟିଫିକେଟ୍ ମଧ୍ୟ ସେଇଭଳିଆ ସେମ୍ କଣ୍ଡିସନ୍। କେତେ ଓଡ଼ିଆ ପରିବାର ଅଛନ୍ତି? 40,000 ଓଡ଼ିଆ ଲୋକ ରହିଛନ୍ତି ଏଠି। IIT ଆରମ୍ଭ କରି ନିମପୁରା, ଖରିଦା, ମାଲଞ୍ଚ, ଏସବୁ ମିଶିଲେ କେଉଁ ବିଧାନସଭା କ୍ଷେତ୍ର ଯାଉଛି? ବିଶେଷ କରି ଓଡ଼ିଆମାନେ ଆମେ ଯାହା ଯେଉଁ ଜାଗାକୁ ଯାଇଥିଲୁ ସେଠି ସବୁ ସାଇଲେଣ୍ଟ ଭୋଟର, ସେମାନେ ଓପନ୍ କିଛି କୁହନ୍ତି ନାହିଁ, କିନ୍ତୁ ରାଜନୀତିରେ ରୁଚି ନ ରଖିଲେ ବି ସେମାନଙ୍କ ଭୋଟ ସମୟରେ ନିର୍ଣ୍ଣାୟକ ସାବିତ ହୁଏ, ଏଠି ସେଇଆ ହେବ ବୋଲି ଆପଣ ଭାବୁଛନ୍ତି? ନାହିଁ, ଏଠି କାହାର ଆମେ ଭୋଟ ଆକ୍ଚୁଆଲି ମନ୍ଦିର ପରିସର ଭିତରେ ଆମେ କେଉଁ ପାର୍ଟିକୁ ଇଏ କରୁନା ଏଠି। ଯିଏ ଯାହା ପ୍ରଶ୍ନ ପଚାରୁନି, ମୁଁ ପଚାରୁଛି ଯେ ଯେଉଁମାନେ ସାଇଲେଣ୍ଟ ଭୋଟର, ଯେଉଁମାନେ କେବେ ଓପନ୍ ହୁଅନ୍ତି ନାହିଁ, ସେଇ କାଟାଗୋରିରେ ବିଶେଷ କରି ଓଡ଼ିଆମାନେ ଆସୁଛନ୍ତି, କିନ୍ତୁ ସେମାନଙ୍କ ଭୋଟ ସବୁ ଇଲେକ୍ସନରେ ଡିସାଇଡିଂ ଫ୍ୟାକ୍ଟର ହୁଏ, ଏଠି ବି ମଧ୍ୟ ସେଇଆ ହୋଇପାରେ କି? ନା, ସେମିତି ନାହିଁ, ନା ଓଡ଼ିଆମାନଙ୍କ ବହୁତ ଭୋଟ ଅଛି, ଭୋଟ ଅଛି ବହୁତ, କିନ୍ତୁ ସେ ଓପନ୍ଲି କାହାକୁ କୁହନ୍ତିନି ଯେ କାହାକୁ ଦଉଛୁ ବୋଲି। ନିର୍ଣ୍ଣାୟକ ହେଇଯିବ, ନିର୍ଣ୍ଣାୟକ ହେଇଯିବ, ଓଡ଼ିଆ ଭୋଟର ନିର୍ଣ୍ଣାୟକ ହେଇଯିବ, କାରଣ MLA କନ୍ଷ୍ଟିଚୁଏନ୍ସି ଖଡ଼ଗପୁରରେ 3 ଅଛି, 3 ଭିତରୁ ଗୋଟାଏ ମାଲଞ୍ଚ ସାଇଡ଼ ଚାଲିଯାଉଛି, ସେଠାରେ ବେଶୀ ଓଡ଼ିଆ ନାହିଁ, କିନ୍ତୁ ଏଇ ଯେଉଁଟା ଏଇ ଏରିଆଟା ଏଇଟା ଖଡ଼ଗପୁରର ଅନ୍ତର୍ଭୁକ୍ତ, ଏଠି ବହୁତ ଓଡ଼ିଆ ଭୋଟର ଅଛନ୍ତି, ଏମାନେ ନିର୍ଣ୍ଣାୟକ ହେଇଯିବେ। ସେଇ କଥା ମୁଁ ପଚାର ମାନେ ଆପଣଙ୍କୁ ବୁଝିବା ପାଇଁ ଚାହୁଁଥିଲି ଯେ ପ୍ରକୃତରେ ଓଡ଼ିଆ ଭୋଟର ନିର୍ଣ୍ଣାୟକ ହୁଏ, କିନ୍ତୁ ଓଡ଼ିଆ ଲୋକ ଓପନ୍ଲି କୁହନ୍ତି ନାହିଁ ଯେ କାହାକୁ ସପୋର୍ଟ କରନ୍ତି। ବିଶେଷ କରି ରାଜନୀତିର ପାଣିପାଗ ଆମେ ଯାହା ଦେଖୁଛୁ ପଶ୍ଚିମବଙ୍ଗରେ ଜୋରସୋର ବହୁଛି ଏବଂ ରାଜନୀତିର ହିଂସା ଯଦି ଆପଣ ଦେଖିବେ ପଶ୍ଚିମବଙ୍ଗରେ ସବୁଠୁ ଅଧିକ ହିଂସା ହେଉଛି ପଶ୍ଚିମବଙ୍ଗରେ। ପ୍ରଚାର କେମିତି ଅଛି? ପଶ୍ଚିମବଙ୍ଗର ଖଡ଼ଗପୁର ସଦର ଲୋକସଭା କେନ୍ଦ୍ର ବିଧାନସଭା କେନ୍ଦ୍ର ଏରିଆ ଖଡ଼ଗପୁର, ଏଇଠିକାର ଭୋଟର କେନ୍ଦ୍ର ଶାନ୍ତ, ଏଇଠି କୌଣସି ଗଣ୍ଡଗୋଳ ହୁଏନି। ଯେତେ ବଡ଼ ରାଜନୈତିକ ପରିବର୍ତ୍ତନ ହେଉ କି କେନ୍ଦ୍ରରେ ପରିବର୍ତ୍ତନ ହେଉ, ଏଇଠି କିନ୍ତୁ ଗଣ୍ଡଗୋଳ ନାହିଁ, ଏଠିକାର ଶାନ୍ତପ୍ରିୟ ଲୋକ, ଛୋଟଫୁଟ କାଁ ଭାଁ ଗଣ୍ଡଗୋଳ ହୁଏ, ଏଠି ଭାଇଲେନ୍ସ ହୁଏନି କହିଲେ ଚଳେ। No. 1 ସାର୍ ଯେଉଁଟା କହିଗଲେ ଓଡ଼ିଆ ଲୋକଙ୍କ ପ୍ରୋବ୍ଲେମ୍ ଯେଉଁ ଅଛି, ଯେଉଁଟାକି ଖୁବ୍ ଶୀଘ୍ର ଗତ ମାସରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତେଲୁଗୁ ଲୋକଙ୍କୁ ସେଇଟା ମାନ୍ୟତା ଦେଲେ। ସୁବିମଲ ସେନ୍ କମିଶନ 2010 ଅନୁସାରେ 0.25% ଓଡ଼ିଆ, 0.26% ତେଲୁଗୁମାନଙ୍କୁ ସେ ସଂଖ୍ୟାଲଘୁ ମାନ୍ୟତା ଦେଲେ, ଯାହାଫଳରେ ସେମାନଙ୍କର SC/ST ସାର୍ଟିଫିକେଟ୍ ଯେଉଁ ପଶ୍ଚିମବଙ୍ଗରେ ଗ୍ରହଣ ହେଉନଥିଲା ସେଠି ତାଙ୍କର ମାନ୍ୟତା ଯିବନି, ସେମାନେ ସିଧାସଳଖ ଆପଏଣ୍ଟମେଣ୍ଟ କରିପାରିବେ ସ୍କୁଲ କର୍ତ୍ତୃପକ୍ଷ, ଯାହାଫଳରେ ସ୍କୁଲରେ ତାଙ୍କ ଟିଚର ସମସ୍ୟା ଦୂର ହେବ, ଯେଉଁଟାକି ଓଡ଼ିଆ କ୍ଷେତ୍ରରେ ହେଇନି ବର୍ତ୍ତମାନ ସୁଦ୍ଧା, ଯାହାଫଳରେ ଓଡ଼ିଆର ଛାତ୍ରଛାତ୍ରୀ ଯେଉଁ ଆସୁଛନ୍ତି ପାଠପଢ଼ା ଏଜୁକେଟେଡ୍ ପିଲା, ସେମାନେ SC/ST OBC ଅଛନ୍ତି, କିନ୍ତୁ ପଶ୍ଚିମବଙ୍ଗରେ ସେମାନେ ଜେନେରାଲ ହିସାବରେ ଗଣ୍ଡଗୋଳ। ତେଲୁଗୁମାନଙ୍କୁ ମିଳିଲା ମାଇନୋରିଟି ମାନ୍ୟତା, କିନ୍ତୁ ଓଡ଼ିଆମାନଙ୍କୁ ମିଳିନି, ଏଇ ମିଳିନି, ତା ପାଇଁ ବି ଚେଷ୍ଟା ହେବା ଉଚିତ। ଗଭର୍ଣ୍ଣମେଣ୍ଟ ଆଲୋଚନା କରିଥିଲେ ଖୁବ୍ ଶୀଘ୍ର ଆମେ ପାଇଥିଲୁ ଯେ ଓଡ଼ିଆଙ୍କ ସହିତ ବସିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବସିନାହାନ୍ତି, ଆଉ ତ ନିର୍ବାଚନ ପାଖେଇ ଆସିଲାଣି, ବସିଲେ ବି ସେ କୌଣସି ସିଦ୍ଧାନ୍ତ ନେବେ, ବିଧାନସଭାର ବଜେଟ୍ ଅଧିବେଶନ ବି ସରି ଆସିଲାଣି, ଆଉ ଆଶା ଲାଗୁନି ହେଲା ଭଳିଆ, ସେଇଟା ହେଲେ ଓଡ଼ିଆ ଲୋକ ଉପକୃତ ହେବେ। ଖଡ଼ଗପୁରରେ ଲୋକଙ୍କର ପ୍ରାୟ 20,000-25,000 ଓଡ଼ିଆ ଅଛନ୍ତି, ଯେତେ ମାର୍କେଟ୍ ଅଛି, ଖରିଦା ବଜାର, ଗେଟ୍ ବଜାର, ଗୋଲ ବଜାର, ନିମପୁରା ବଜାର, ସବୁଠି ଆମର ଓଡ଼ିଆ ଲୋକଙ୍କର ଦବଦବା ଅଛି, ସେମାନେ ହିଁ ସେଠି ନିର୍ଣ୍ଣାୟକ ଭୋଟ୍ ହୁଅନ୍ତି। ନିଶ୍ଚିତ ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ନିର୍ଣ୍ଣାୟକ ଭୋଟ ଓଡ଼ିଆ ହେବେ, କିନ୍ତୁ ଓଡ଼ିଆମାନଙ୍କ ସବୁଠୁ ବଡ଼ ସମସ୍ୟା ଯେଉଁ ରହିଛି ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ତାହା ମିଳୁନି, ଯଦିଓ ତେଲୁଗୁମାନଙ୍କୁ ମାଇନୋରିଟି ହିସାବରେ ସରକାର ଏଠାକାର ସରକାର ଗ୍ରହଣ କରିଛନ୍ତି, କିନ୍ତୁ ଓଡ଼ିଆଙ୍କୁ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହାନ୍ତି। ଆଉ କିଛି ସେ କହିବା ପାଇଁ ଚାହିଁବେ ଯେ ପ୍ରକୃତରେ ଇଲେକ୍ସନ୍ ଆସୁଛି, ଆପଣମାନଙ୍କ ମନରେ ମଧ୍ୟ ଉତ୍ସାହ ଥିବ ଇଲେକ୍ସନ୍କୁ ନେଇକି, ନା ଉତ୍ସାହ ସେମିତି କିଛି ଆପଣ ଦେଖୁନାହାନ୍ତି? ସେମିତି କିଛି ଉତ୍ସାହ ନାହିଁ, କାରଣ ଆମେ ହେଉଛୁ ମାଇନୋରିଟି, ମାନେ କହିଲେ ଚଳେ, ଅଳ୍ପ ସଂଖ୍ୟକ, ତେଣୁ ଆମେ ନିର୍ଣ୍ଣାୟକ ଭୂମିକା କଲେ ବି ଆମକୁ ଏତେଟା ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମର ଏତେ ବଡ଼ ଯେଉଁ ସଂସ୍ଥାଟେ କରିଛୁ, ଏଇ ସଂସ୍ଥା ଆମର ପରିଚୟ ହେଇଗଲା, ତେଣୁ କୌଣସି ପାର୍ଟି ଆମକୁ ପରିଚୟ ଦେଇନି, ଐତିହ୍ୟ ସଂସ୍କୃତିକୁ ନେଇକି ଆମେ ବଞ୍ଚିଛୁ। ଆଉ ଆମର 2 ଏଇଠି ଅନୁଷ୍ଠାନ,
ଗୋଟେ ବିଦ୍ୟା ମନ୍ଦିର ଆଉ ଗୋଟେ ଆମର ଜଗନ୍ନାଥ ମନ୍ଦିର। ବିଦ୍ୟା ମନ୍ଦିରର ଉତ୍କଳ ବିଦ୍ୟାପୀଠ ସେଇଟା ବି ଆମର ଓଡ଼ିଆଙ୍କର ଖୁବ ମାନେ ଚେଷ୍ଟା ଆଉ ଏହା ବି ଗୋଟେ ଏଇ ଦୁଇଟା ହେଉଛି ଆମର ପ୍ରତୀକ ଚିହ୍ନ ମାନେ ଗୋଟିଏ କଏନ୍ର ଦୁଇଟା ଫାଇଲ ମାନେ ୟାକୁ ବି ସେ ଛାଡ଼ି ପାରିବନି କି ତାକୁ ବି ସେ ଛାଡ଼ି ପାରିବନି ନିଶ୍ଚିତ ଭାବରେ। ତେଣୁ ପରିଚୟ କହିଲେ ଆମର ଏଇ ଉଭୟ ଦୁଇଟା ହିଁ। ଆଚ୍ଛା ଆପଣ କ'ଣ କହିବେ ଯେ ଯେଉଁ ଏରିଆକୁ ଆମେ ଯାଇଥିଲୁ ସବୁଠି ଆମେ ପଚାରି ବୁଝିଥିଲୁ ଖିଦିରପୁର ଦୁର୍ଗାପୁର ହଳଦିଆ ସେଠି ଯେଉଁ ଓଡ଼ିଆମାନେ ଥିଲେ ସେମାନେ ନିଜକୁ ଅବହେଳିତ ମନେ କରୁଛନ୍ତି। ଆପଣ ଏଠି ଅବହେଳିତ ମନେ କରୁଛନ୍ତି ନା ଯାହା ଯୋଜନା ସବୁ ପଶ୍ଚିମବଙ୍ଗ ସରକାର ଅଛି ତାର ଲାଭ ମଧ୍ୟ ଓଡ଼ିଆମାନେ ପାଉଛନ୍ତି ଯେମିତିକି ଆପଣଙ୍କ ସ୍ୱାସ୍ଥ୍ୟ ସାଥୀ ଖାଦ୍ୟ ସାଥୀ ସବୁ ଯୋଜନା ପାଉଛନ୍ତି ନା କିଛି ପାଉନାହାନ୍ତି କିଛି ମିଳୁଛି କିଛି ମିଳୁନି ସେଇ ଅଳ୍ପ ମିଳୁଛି ଅଧିକା ମିଳୁନି ନା। ଆଚ୍ଛା ଆପଣଙ୍କର କ'ଣ ହିସାବରେ କ'ଣ ଯେ କ୍ୟାମେରାକୁ ଚାହିଁ କୁହନ୍ତୁ ଯେ ପ୍ରକୃତରେ ଓଡ଼ିଆମାନେ ଯାହା ସୁବିଧା ପାଇବା କଥା ପଶ୍ଚିମବଙ୍ଗ ସରକାର ସେଇ ସୁବିଧା ଦେଉଛି ଓଡ଼ିଆମାନଙ୍କୁ ନା? ପଶ୍ଚିମବଙ୍ଗ ସରକାର ଯେଉଁ ସୁବିଧା ଦେଉଛି ହୁଏତ ଆମ ଯେଉଁ ଆମର ବାସିନ୍ଦାମାନେ ବହୁତ କିଛି ଜାଣି ବି ପାରୁନାହାନ୍ତି ଆଉ ଯେଉଁ ବାସିନ୍ଦାର ସେମାନେ ସ୍ଥାନ ମାନ୍ୟତା ନ ପାଇବା ଦ୍ୱାରା ବହୁତ ଆସିକି ରହିଛନ୍ତି କିନ୍ତୁ ନିଜର ଘର ନାହିଁ ସେମାନେ ଭଡ଼ା ଘରେ ରହୁଛନ୍ତି ଆଉ ନିଜର ଯେଉଁ ପ୍ରମାଣପତ୍ର ନ ପାଇବା ଦ୍ୱାରା ସେମାନେ କିଛି ଲାଭ ବି ପାଇପାରୁନାହାନ୍ତି। ହଁ ମାନେ ଲକଡାଉନ ସମୟରେ ପ୍ରଭାବିତ ହୋଇଥିଲା ଓଡ଼ିଆମାନଙ୍କର? ହଁ ବହୁତ ପ୍ରଭାବ ହେଇଥିଲା। ଏଠି ବହୁତ ଆପଣଙ୍କର ଏଠି ପାଖ ଅଞ୍ଚଳରେ ବହୁତ ଫ୍ୟାକ୍ଟ୍ରି ଅଛି ଯେଉଁଥିରେ ବହୁତ ଆପଣ ଓଡ଼ିଶାରୁ ବହୁତ ଲୋକ ଆସିକି ଏଠି ସେବା ପ୍ରଦାନ କରୁଛନ୍ତି କିନ୍ତୁ ସେମାନେ ପ୍ରଭାବିତ ହୋଇଛନ୍ତି ସବୁ ଏଥିରେ ସବୁ ଲୋକାଲିଟି ହିସାବରେ ବହୁତ ପ୍ରଭାବିତ ହୋଇଛନ୍ତି। ଆଉ ମେନ୍ ମୁଖ୍ୟ ମୁଦ୍ଦା ହେଉଛି ଯେଉଁ ଆପଣଙ୍କର ଏଠି ଯେଉଁ ଆମର ଏଇ ପ୍ରାନ୍ତରେ ଏତେ ଓଡ଼ିଆ ଥାଇକି ବି ଆମର ଭାଷା ବହୁତ ଅବହେଳିତ ହେଉଛି। ଏହାର କାରଣ ହେଉଛି ଆମର ଏଠି ଯେତିକି ଓଡ଼ିଆ ଲୋକ ଅଛନ୍ତି ସେମାନେ ଓଡ଼ିଆ ଭାଷାରେ ପଢ଼ିବାକୁ ପାଉନାହାନ୍ତି। ଯେମିତି ଆପଣଙ୍କର ଯେଉଁ MIL ଆମେ ସେକେଣ୍ଡ ଲାଙ୍ଗୁଏଜ୍ ରଖିବୁ କେନ୍ଦ୍ରୀୟ ବିଦ୍ୟାଳୟ ହେଉ ଯେଉଁଟା ନନ୍ ଟିଚିଂ ଲାଙ୍ଗୁଏଜ୍ ହେଉଛି ବା ସବୁ ମୁଁ ଏଇଟା ପୁରା ମିଶେଇକି କହୁଛି। ଏଠି ଆମ ଆପଣଙ୍କର ଏଇଠି ଏଇ ପ୍ରାଙ୍ଗଣରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ମଧ୍ୟ ଗୋଟିଏ ସ୍କୁଲ ଆମେ କରିଛୁ ଯାହାକି ବିଭିନ୍ନ ମାନେ ଆର୍ଥିକ ସହାୟତା ଦୃଷ୍ଟିରୁ ଆମେ ତାକୁ ଆଗେଇ ନେଇପାରୁନୁ। ମନ୍ଦିର ତତ୍ତ୍ୱାବଧାନରେ ସେ ସ୍କୁଲଟି ଚାଲୁଛି ମନ୍ଦିର ନିଜର ଖର୍ଚ୍ଚ ସମ୍ଭାଳି ସେଇ ସ୍କୁଲକୁ ଭଲ ଭାବରେ ମାନେ ଯେଉଁ ଆର୍ଥିକ ସହାୟତା ଦେଇପାରୁନାହିଁ। ତ ଆମର ଯିଏ ବି ସରକାର ଆସୁ ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାର ତାକୁ ଆମର ଅନୁରୋଧ ରହିବ କି ଯେଉଁ ଆମର ଓଡ଼ିଆ ଭାଷା ଯେଉଁ ଅବହେଳିତ ହେଉଛି ମୁଖ୍ୟତଃ ପଢ଼ା ଯଦି ଆମେ ଭାଷା ଆମେ ଯେଉଁ ଆମର ମାତୃଭାଷାକୁ ଠିକ୍ ଭାବରେ ପଢ଼ିପାରିବୁ ତ ଭାଷା ବି ଆଗେଇ ଚାଲିବ। ଉତ୍କଳ ପୀଠରେ ବି ପିଲାମାନେ ଏବେ ବି ସେମାନେ ବଙ୍ଗଳା ବହି ପଢ଼ୁଛନ୍ତି ଲେଖୁଛନ୍ତି ଓଡ଼ିଆରେ ଯାହାଦ୍ୱାରା କି ସେମାନେ ଓଡ଼ିଆ ବହି ପଢ଼ିପାରୁନାହାନ୍ତି। କ୍ଲାସ୍ 10 ପରୀକ୍ଷା ଦେଉଛନ୍ତି ଓଡ଼ିଆରେ କିନ୍ତୁ ବହି ବଙ୍ଗଳାରେ ଆପଣ ପ୍ରଚେଷ୍ଟା ବହୁତ ହେଇଥିଲା ଓଡ଼ିଶା ସରକାର ଏବଂ ୱେଷ୍ଟବେଙ୍ଗଲ ଯାହା କିନ୍ତୁ ସେ ଯେଉଁ ପ୍ରଚେଷ୍ଟା କିନ୍ତୁ ଫଳକୃତ ହେଇପାରିଲା ନାହିଁ କିଛି ସେଟା ଆପଣଙ୍କର ଫାଇନାଲି ଯେଉଁ ପିଲାମାନେ କିନ୍ତୁ ଓଡ଼ିଆ ବହି ପାଇଲେ ନାହିଁ। ତ ଏହା ଆମର ଅନୁରୋଧ ରହିବ ଯେ ଯିଏ ବି ଆସୁ ଯେଉଁ ବି ସରକାର ଆସୁ ବା ଯେଉଁ ରାଜନୈତିକ ଦଳ ଯଦି ଆମ ଏଇ ଭାଷାକୁ ପ୍ରାଧାନ୍ୟତା ଦିଆଯାଆନ୍ତା ଇଏ ଆହୁରି ବଢ଼ିପାରନ୍ତା। ଆମର ନିର୍ବାଚନ ପୂର୍ବରେ ଆମକୁ ଯିଏ ପ୍ରତିଶ୍ରୁତି ଦେଉଛି ନିର୍ବାଚନ ପରେ ତାର ପ୍ରତିଫଳନ ତାଙ୍କେ କରୁଛେ କିନ୍ତୁ ସମ୍ପୂର୍ଣ୍ଣ ରୂପେ ନୁହଁ ଆଂଶିକ ରୂପେ କିଛି ହେଉଛି କିଛି ହେଉନି କିଛି ହେଉଛି କିଛି ହେଉନି। ତାପରେ ବିଭିନ୍ନ ଆମର ଦାବି ଦେବାର ନିୟମତା ଜଟିଳତା ଲାଗି ଆମେ ପାଇପାରୁ। ସବୁଠୁ ବଡ଼ ସମସ୍ୟା କ'ଣ ଆପଣଙ୍କର? ସେ ମୁଖ୍ୟ ସମସ୍ୟା ହେଉଛି ଆମର ଜନ୍ମଗତ ଜାତୀୟ ଅଧିକାର କାଷ୍ଟ ସାର୍ଟିଫିକେଟ୍। ଆମେ ଯେ ଉତ୍କଳୀୟ ହରିଜନ ସମାଜର ଅଛି ଆଜି ଦୀର୍ଘ 60-70 ବର୍ଷ ଏ ପଶ୍ଚିମବଙ୍ଗ ଖଡ଼ଗପୁରରେ ବସବାସ କଲେ ମଧ୍ୟ ଆମର ଜନ୍ମଗତ ଅଧିକାର ଯେଉଁ ମୁଖ୍ୟ ଅଧିକାର ଜାତୀୟଣୀ ସାର୍ଟିଫିକେଟ୍ ଆମେ ପାଇପାରୁନୁ। ସେଥିଯୋଗୁଁ ଆମର ଛାତ୍ର ସମାଜ ଯୁବ ସମାଜ ଏବଂ ଆଗୁଆ ବୃଦ୍ଧ ସମାଜ ବି ଆଜି ଆମେ ସମ୍ପୂର୍ଣ୍ଣ ପରିକଳ୍ପନାଠୁ ବଞ୍ଚିତ। ଜାତିଗତ ପ୍ରମାଣପତ୍ର ଆମେ ପାଉନାହାନ୍ତି ନାହିଁ। ଏବେ ବର୍ତ୍ତମାନ ଯେ ମା ମାଟି ସରକାରର ଯେଉଁ SC ST ଲାଗି ଯେ ସମସ୍ତ ପରିକଳ୍ପନା ପୁରା ଅଛି ଆମେ ସେଇ ପରିକଳ୍ପନାରେ ବ୍ରାହ୍ମଣ ହେଇଯାଇଛୁ କାରଣ ଆମର ଜାତୀୟ ସାର୍ଟିଫିକେଟ୍ ନାହିଁ ସେ ପରିକଳ୍ପନା ଆଉ ତ ଆମେ ଆସିପାରୁନୁ। ଆଚ୍ଛା ଠିକ୍ ଅଛି ଆଉ ଜଣଙ୍କୁ ଦିଅନ୍ତୁ ଯେଉଁ ହରିଜନ ସମାଜ ଆପଣଙ୍କର ଅଛି ସେ ହରିଜନ ସମାଜର ସବୁଠୁ ବଡ଼ ସମସ୍ୟା ଯାହା ସେ କହୁଥିଲେ କାଷ୍ଟ ସାର୍ଟିଫିକେଟ୍ ମିଳୁନି କିନ୍ତୁ ଓଡ଼ିଆମାନେ ଏଠି ଅବହେଳିତ ଅଛନ୍ତି ନା ଯାହା ଅନ୍ୟ ସୁବିଧା ସମସ୍ତେ ପାଉଛନ୍ତି ସେଇ ସୁବିଧା ସମସ୍ତେ ପାଉଛନ୍ତି ନା କିଛି ରହିଯାଇଛି ଯେଉଁଟା ଆପଣ ପାଇବା କଥା? ହଁ ଆଜ୍ଞା ସେଇଟା ତ ପାଇବା କଥା ପୂର୍ଣ୍ଣ ରୂପରେ ଆମେ ପାଉନୁ। ବଙ୍ଗାଲରେ ଆମେ ଆସିକି ଆମର ଆଗେ ଆମ ବାପା ତାଙ୍କ ବାପା ତାଙ୍କ ଚାରି ପିଢ଼ିଠୁ ଆମେ ଏଠି ଅଛୁ। ପୂର୍ଣ୍ଣ ରୂପରେ ବାପା ଚାକିରି କଲେ ଏଠି ଯାହା ଥିଲା ରେଲୱେରେ ଯାହା ଥିଲା ସେଇଟା ପାଇଛୁ। କୌଣସି ବଙ୍ଗାଲର ଆମର ଯାହା ଆଗେ ଥିଲା କମ୍ପାନୀ ଥିଲା ସେଇଟା ବି ଆମେ ବଞ୍ଚିତ ରହିଛୁ। ସବୁଠୁ ବଡ଼ ସମସ୍ୟା ଆମର SC ସାର୍ଟିଫିକେଟ୍ ଯଦି ଆମର ପିଲାମାନେ ସ୍କୁଲ ଯାଇ ଯେ ସାର୍ଟିଫିକେଟ୍ ଜିନିଷ ପାଇବା କଥା ସେଇ ଜିନିଷ ଟୋଟାଲି ଆମ ପିଲାମାନଙ୍କୁ କିମ୍ବା ଆମକୁ ନିଜ ଆମେ ବି ପଢ଼ାଶୁଣା କରିକି ଏବେ କଲେଜ କରିକି ପଳେଇ ଆସିଲୁଣୁ ଆମକୁ ସେଇ ମଧ୍ୟରେ କୌଣସି ଜିନିଷ ଆମେ ସୁବିଧା ପାଇନୁ।
ଆଉ ଯୋଉ ସ୍ୱାସ୍ଥ୍ୟ ସାଥୀ ଅଛି କାର୍ଡ, ସ୍ୱାସ୍ଥ୍ୟ ସାଥୀ କାର୍ଡ ଆମ ଉତ୍କଳ ହରିଜନ ସମାଜରୁ ଆମେ ପ୍ରାୟ ଲୋକର ଆମେ କାମ କରିଥିଲୁ। କିଛି ଜଣର ଏବେ ସ୍ୱାସ୍ଥ୍ୟ ସାଥୀ କାର୍ଡ ବଙ୍ଗାଲର ମିଳୁଛି, ମେଡିକାଲ କାର୍ଡ ଯାହାକୁ କହୁଛନ୍ତି, ସେଇଟା କିଛି ଜଣର ଆସିଛି, କିଛି ଜଣର ରେଜିଷ୍ଟର୍ଡ଼ ହେଇଛି, କିଛି ଜଣର ଆସିନି। ତା ପାଇଁ ଆମର ଉତ୍କଳ ହରିଜନ ସମାଜର ଆମର ମୁଖିଆ ସେକ୍ରେଟେରୀ ଆର୍ ଆମ ବିଭିନ୍ନ ଲୋକର ବିଭାଗର ଯେଉଁ ଲୋକମାନେ ହେଇନି ତାଙ୍କର ଆମେ ଚେଷ୍ଟା କରୁଛୁ ପୁରା ପୂର୍ଣ୍ଣ କରିବା ପାଇଁ। ହରିଜନ ସମାଜର ଯେଉଁ ଲୋକମାନେ ଅଛି ତାଙ୍କର ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆଜ୍ଞା କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ ଯେ କ'ଣ ସବୁ ଆପଣ ଭାବୁଛନ୍ତି ଦାବି, ଯେଉଁ ଦାବି ଆପଣଙ୍କୁ ଏଠାକାର ସରକାର ପୂରଣ କରିବା ଦରକାର ଓଡ଼ିଆମାନଙ୍କର? ଆମ ସବୁଠୁ ଦାବି ସେଇ ଆମର କାଷ୍ଟ ସାର୍ଟିଫିକେଟ, ସେଇଟା ଆମେ ବହୁତ ଦିନରୁ ବଞ୍ଚିତ ଅଛି। ଅଧିକାଂଶ ଲୋକ ଏମିତି ଅଛି ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ ପାଇନି, 60 ବର୍ଷ ଏଜ୍ ହେଇଗଲା ତାଙ୍କ ହାଡ଼ି ଜାତିରେ ଆଉ ମିଶିପାରିଲାନି ସାର୍ଟିଫିକେଟ ଥୋର। ସେମିତି ଆମର ବି ବହୁତ ଲୋକ ଯେଉଁ ଅଛନ୍ତି ତାଙ୍କ ସାର୍ଟିଫିକେଟ ପାଇ ବହୁତ ପରିଶାନ ଅଛି। ଏ ତ ହେଲା ସାର୍ଟିଫିକେଟ କଥା, ସମସ୍ତେ ସେ କଥା କହୁଛନ୍ତି, କିନ୍ତୁ ଯେଉଁ ଯୋଜନା ଗୁଡ଼ିକ ଏଠି ପଶ୍ଚିମବଙ୍ଗ ସରକାରଙ୍କର ରହିଛି, ଓଡ଼ିଆମାନେ ତାର ଲାଭ ପାଉଛନ୍ତି ନା କିଛି ଅସୁବିଧା ରହୁଛି? 50% ପାଉଛନ୍ତି, 50% ପାଉନି, ଅଧା ମିଳୁଛି, ଅଧା ମିଳୁଛି। କେଉଁ କେଉଁ ସୁବିଧା ମିଳୁନି ଆପଣ ଚାହୁଁଛନ୍ତି ସୁବିଧା ମଧ୍ୟ ମିଳିବା ଦରକାର, ଯେମିତିକି ସ୍ୱାସ୍ଥ୍ୟ ସାଥୀ କଥା କହୁଥିଲେ, ଅନେକ ଅଛି କନ୍ୟାଶ୍ରୀ ରୂପଶ୍ରୀ, ବହୁତ ଗୁଡ଼ିଏ ଯୋଜନା ଅଛି। ମ୍ୟୁନିସିପାଲିଟିରେ ବହୁତ ପିଲା କାମ ପାଇନି, ବୁଲୁଛି ଧାଉଁଛି, କାମ ପାଇଁ ଆମେ ପିଲାମାନେ ଟିକେ ଛଟପଟ ଅଛି, ପାଠ ପଢ଼ିଲା ପରେ। ମାନେ ଜୀବିକା ଆପଣଙ୍କର ଏଠି ଠିକ୍ ନୁହଁ, ସୁରକ୍ଷିତ ନୁହଁ, ସୁରକ୍ଷିତ ନୁହେଁ। ଆପଣ କୁହନ୍ତୁ ଏଠି ଲକଡାଉନ, ଲକଡାଉନ ସଟଡାଉନ ଥିଲା, ଆଉ କିଏ କହିବେ ଲକଡାଉନ ସଟଡାଉନରେ ଯେଉଁ ଜୀବିକା ହରେଇଛନ୍ତି ଆପଣମାନେ କୁହନ୍ତୁ ଯେ ହଁ ଲକଡାଉନ ସଟଡାଉନ ଥିଲା, ଆପଣମାନେ ସବୁ ଜୀବିକା ହରେଇଥିଲେ ଏଠି? କୁହନ୍ତୁ, ଆମର ଯେଉଁ ଉତ୍କଳ ହରିଜନ ସମାଜ ଆମେ ଏଇ ଖଡ଼ଗପୁରରେ ଆମେ ଯେଉଁ ହରିଜନ ମାନେ ଆମେ ସବୁ ଏକତା ହେଇ କୁହନ୍ତୁ ଆଉ ଏଇଟାକୁ ଯେଉଁ ଚାଲୁ କରୁଛୁ ସେଥି ବିଷୟରେ ଏଇ ଯେଉଁ ଲକଡାଉନ ଯେଉଁ କରୋନା ଏ ବିଷୟରେ ଆମ ଜାତି ସମାଜ ତରଫରୁ ଆମର ଗୋଟେ ଟିମ୍ ବାହାରି ଏଇ ଖଡ଼ଗପୁର ବହୁତ ସେ ଜାଗାରେ ସେ କରୋନାର ବିଷୟରେ ନେଇକି ଆମେ ଆଉ ଏସବୁ ଆମକୁ ମ୍ୟୁନିସିପାଲିଟି ତରଫରୁ ସାହାଯ୍ୟ ହେଲା, ମେସିନ୍ ଆଉ ତା'ର ତେଲ ଏସବୁ ନେଇକି ଆମେ ସିଲାଇ ଫିଲାଇ କରିକି ବହୁତ ସେ କରୋନା ପେସେଣ୍ଟ ପାଖକୁ ମଧ୍ୟ ଆମେ ପହଞ୍ଚି ପାଖକୁ ନେଇଛୁ। କରୋନା ଯୋଦ୍ଧା ହିସାବରେ ଆପଣ ସେବା କରିଛନ୍ତି ଲୋକଙ୍କ, କିନ୍ତୁ ସେହି ଅନୁସାରେ ଆପଣ ପାଇନାହାନ୍ତି, ସମ୍ମାନ ପାଉନାହାନ୍ତି? କିଛି ପାଇନାହାନ୍ତି, କାରଣ ଆମର ମେନ୍ ମୁଦ୍ଦା ହେଉଛି ଆମର ଜାତି ପ୍ରମାଣ, ଜାତି ସାର୍ଟିଫିକେଟ। ଏଇ ଜାତି ସାର୍ଟିଫିକେଟ୍ଟି ଆଜି ନଥିବା ହେତୁ ପୂର୍ବପୁରୁଣା ଆମ ବାପା ତରଫରୁ ନଥିଲା, ବର୍ତ୍ତମାନ ଆମେ ସାର୍ଭିସ୍ କରୁଛୁ ଖଡ଼ଗପୁର। ତ ପିଢ଼ି ପରେ ପିଢ଼ି ଯାହା ଏମାନେ ଅଭିଯୋଗ କରୁଛନ୍ତି, ପିଢ଼ି ପରେ ପିଢ଼ି ଯେଉଁ ଓଡ଼ିଆମାନେ ଏଠି ଅଛନ୍ତି ସେମାନେ ଜାତିଗତ ପ୍ରମାଣପତ୍ର ପାଉନାହାନ୍ତି, ଯେଉଁଥିପାଇଁ ସେମାନେ ସରକାରଙ୍କର ଅନ୍ୟ ସୁବିଧା ମଧ୍ୟ ପାଉନାହାନ୍ତି, ଇଏ ହେଉଛି ସବୁଠୁ ବଡ଼ ଅଭିଯୋଗ। ଖଡ଼ଗପୁରର ଯେଉଁ ଉତ୍କଳ ହରିଜନ ସମାଜ ଲୋକମାନେ ଅଛନ୍ତି ସେମାନଙ୍କର ବଡ଼ ଅଭିଯୋଗ ହେଉଛି ସରକାରୀ ସୁବିଧା ସେମାନେ ପାଉନାହାନ୍ତି, ଏଇଥିପାଇଁ ଯେହେତୁ ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନାହିଁ। ଆଉ କିଏ କହିବା ପାଇଁ ଚାହିଁବେ ଆପଣ? ହଁ, ଆପଣ କୁହନ୍ତୁ ଯେ ଏଇ ଯେଉଁ ସମସ୍ୟା ରହିଛି ଜାତିଗତ ପ୍ରମାଣ ସମସ୍ତେ ତ କହୁଛନ୍ତି, ତା ସହିତ ଅନ୍ୟ କ'ଣ ସମସ୍ୟା ରହିଛି ଓଡ଼ିଆମାନଙ୍କର? ଏଠି ସମସ୍ୟା କହିଲେ ଆମେ ଆପଣମାନେ ଯେଉଁ ଖଡ଼ଗପୁର ଆସୁଛନ୍ତି, ଆମର ଏଠି ଟୋଟାଲ 30,000 ପପୁଲେସନ୍ ଅଛି, ଆମର ଆମ ଜାତି ଭାଇ ଅଛି 20-30,000 ଲୋକ। ତା ମଧ୍ୟରେ ଏ କରୋନା ପିରିୟଡ଼ରେ ଅଲ୍ ଓଭର୍ ୱାର୍ଲଡ଼ରେ ଯେଉଁ ଘଟଣା ଘଟିଲା ଜୀବନକୁ ନେଇକି, ଆମର ସମାଜର ଯେଉଁ ଉତ୍କଳ ହରିଜନ ସମାଜର ପିଲାମାନେ ବଡ଼ ବଡ଼ ଅଫିସରର ଘରରେ, ଅଫିସରେ, ହସ୍ପିଟାଲରେ କରୋନା ପଜିଟିଭ ପେସେଣ୍ଟମାନଙ୍କୁ ଆଜି ସେବା କରିକି ତାଙ୍କମାନେ ଯେଉଁ କାମ କରିଛି, ସେ ଜିନିଷର ଆଜି ଆମେ ରେସ୍ପେକ୍ଟ ମିଳିପାରୁନି। ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଇଏ ଉତ୍କଳ ହରିଜନ ସମାଜ ସକାଳେ ପାଇଲେ, ରାତି ପାଇଲେ, ଯେ ରାସ୍ତା ଦୁଆର ଘର ସବୁ ସଫା ସୁତରା ଦେଖୁଛ, ସବୁ ଆମ ଲାଗି, ଆଗ ଆମ ଜାତି ଲୋକ ଲାଗି, ଆମେ ଯଦି ବସି ପଡ଼ିବ କହିଲେ ସବୁ ଅନ୍ଧାର ହେଇଯିବ, ସବୁ ଗନ୍ଧିଆ ହେଇଯିବ, ରାସ୍ତା ଘାଟ ବାଥରୁମ ଫାଥରୁମ ସବୁ। ତ ଆପଣ ସଫେଇ ଭାବରେ କାମ କରୁଛନ୍ତି, କିନ୍ତୁ ଆପଣଙ୍କୁ ସମ୍ମାନ ମିଳୁନି ନିଶ୍ଚିତ ଭାବରେ। ଆଉ ଆପଣ ମଧ୍ୟ କୁହନ୍ତୁ ସେଇ ଏକା ସମସ୍ୟା ସମସ୍ତଙ୍କର, ଯେ ସଫେଇ ଏଇ ଯେଉଁ ସମସ୍ୟା ଗୁଡ଼ା ଆମ ଭାଇମାନଙ୍କୁ କହିଲା, ଏଇଟା ଏକଦମ ନିଶ୍ଚିନ୍ତ କଥା, ସେଇ କଥା ଆମେ ସବୁ କାମ କରୁଛୁ, ଯେଉଁ ଅପେକ୍ଷା ରାତି ଦିନ ଡାକିଲେ ପଳେଇଲୁ, ୟା ଗନ୍ଧିଆ କାମ, ୟା କରୋନା ପିରିୟଡ଼ରେ ବି ପଜିଟିଭ ମାନଙ୍କୁ ଆମେ ଛିଡ଼ା ରଖି, ପଜିଟିଭ ମାନଙ୍କୁ ଛିଡ଼ା ରଖି ସାନିଟାଇଜର କରୁଛୁ, ଯଦି ଲୋକମାନେ କହୁଛି ବହୁତ ଡିଷ୍ଟାନ୍ସ ରହିଯାଉଛି, ମାସ୍କ ଲଗାଇବ, ଏଇଟା ଲଗାଇବ, ସେଥିରେ ଆମେ ସେ ଜାଗାକୁ ଜୀବନକୁ ହତ୍ୟା କରିକି ଆମେ ଯାଇ କାମ କରୁଛୁ, ପେସେଣ୍ଟମାନଙ୍କୁ ପାଖରେ ଛିଡ଼ା ହେଇକି ଅପେକ୍ଷା ଘର ମାନେ ବି ଯାଇ କରୁଛୁ। ଆମର ବେଙ୍ଗଲ ରୁ ଓଡ଼ିଶା ବର୍ଡର କରି ଅଛି, ସେଠି କ'ଣ ଜାଗାଟା ଜାଣିଲା ଯାଇଥିଲୁ, ଗୋଟେ ବର୍ଡର ପାଖରେ ସେଠି ହେଲେ କରିକି ଆସିଥିଲୁ, ଯେଉଁମାନେ ବାହାରେ ଲୋକ କ'ଣ ଥିଲା ଆସୁଥିଲା ତାଙ୍କୁ ବାସ୍କୁ ତାଙ୍କୁ ସାନିଟାଇଜର କରିଲୁ, ଆମେ ବହୁତ କିଛି କାମ କରୁଛୁ କରୋନା ପିରିୟଡ଼ରେ, କିନ୍ତୁ ସେ ସମ୍ମାନ ଆପଣଙ୍କୁ ମିଳୁନି। ସମ୍ମାନଟା ଆମର କିଛିଟା SDP ସାର୍ ଥିଲା, ମୁଁ ସମ୍ମାନ କରେଇଛି, ସେ
ଫିଲହାଲ ପଳେଇଲା ଅନ୍ୟ ଷ୍ଟେଟକୁ ଏବେ, କିନ୍ତୁ ଆମକୁ ଯେଉଁ ବାକି କାମର ଅଧିକାର ସବୁ କିଛି ଆଉ ମିଳୁନି କାମ। ଓଡ଼ିଆ ଏଠି ଓଡ଼ିଆ ସ୍କୁଲ ଅଛି, ଓଡ଼ିଆ ପାଠ ପଢ଼ା ହେଉଛି, ଓଡ଼ିଆ ପାଠ ଅଛି, ସ୍କୁଲ ଅଛି, ସେପଟେ ଗୋଟେ ସ୍କୁଲ ଅଛି, ପଢ଼ା ହେଉନି। ଆପଣ କହିବାକୁ ଯାଇବେ କୁହନ୍ତୁ, ଓଡ଼ିଆ ସ୍କୁଲରେ ଓଡ଼ିଆ ପାଠ ପଢ଼ା ହେଉଛି, ଓଡ଼ିଆ ସ୍କୁଲ ତ ଅଛି ଆମେ, ହଁ ଏବେ ତ କରୋନା ଯୋଗୁଁ ବନ୍ଦ, କିନ୍ତୁ ପାଠ ବନ୍ଦ ସେଇଟା କ'ଣ ହେଲା ଯେ ସେଇଟା ମାନେ କ'ଣ ମାନେ ଇଂଲିଶ ଓଡ଼ିଆ ପାଇଁ ଓଡ଼ିଆ ଷ୍ଟୁଡେଣ୍ଟ ମାନେ ସବୁ ବାହାର ଇଂଲିଶ ଗୋଟେ ପଳାଉଛି ନା, ହିନ୍ଦୀ ମିଡ଼ିୟମ ପଳାଉଛି, ସେଥିପାଇଁ ଓଡ଼ିଆ ସ୍କୁଲ ଟିକେ ପ୍ରୋବ୍ଲେମ ହେଇଯାଇଛି ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇଛି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁମାନେ ଉତ୍କଳ ସମାଜ, ଆଉ କିଏ କହିବା ପାଇଁ ଚାହିଁବେ? ଆମର ଚେୟାରମ୍ୟାନ ସାହେବ ଆମକୁ ବହୁତ ସାରା ସାମାନ ହେଲ୍ପ କରିଛି, କରୋନା ପିରିୟଡ଼ରେ ଯେମିତି ସାନିଟାଇଜର ମେସିନ ହେବାର ଏଗାର ଯେଉଁ ସାମାନ ମାସ୍କ ଫାକ୍ସ ସବୁ ଦେଇକି ଆମକୁ ସହଯୋଗତା କରିଛି, କରୁଛୁ ବହୁତ ଜାଗାରେ କାମ କିନ୍ତୁ ସେ ସମ୍ମାନ ମିଳୁନି। କରୋନା ଯୋଦ୍ଧା ହିସାବରେ ଯେତିକି ଆପଣ କାମ କରିଛନ୍ତି ସେ ସମ୍ମାନ ଆପଣ ମିଳୁନି। ଠିକ୍ ଅଛି, ଆଉ କିଏ କହିବା ପାଇଁ ଚାହିଁବେ? ଯେଉଁମାନେ ଜୀବିକା ହରାଇଛନ୍ତି କରୋନା ପିରିୟଡ଼ରେ ଆପଣ କିଛି କହିବା ପାଇଁ ଚାହିଁବେ? ଆପଣ କିଛି କହିବା ପାଇଁ ଓଡ଼ିଆ ଆପଣ ଓଡ଼ିଆ ହଁ କୁହନ୍ତୁ, ଆପଣ କୁହନ୍ତୁ ଏଠି ଓଡ଼ିଆମାନଙ୍କର ସମସ୍ୟା କ'ଣ ଅଛି ବୋଲି ଆପଣ ଭାବୁଛନ୍ତି? ତାପରେ ରିଟର୍ନ କିଛି ଚାକିରି ଆମେ ପାଇଲୁନି, ଯେ ଆମେ ଜାତି ବିଷୟରେ ଆମେ ଯେ ହରିଜନ ମାନେ ଆମେ ସବୁଠୁ ହେଉଛି ଯେ ତଳ କାମ ଯେଟା ଯେ ଜିନିଷଟା ଆମେ କରୁଛୁ, ତାପରେ ଆମର ଆଉ ସବୁ ଯେ ପିଲାମାନେ ଅଛି ଯେ ଏଡୁକେସନ୍ କରିକି ଆଗେ ବଢ଼ୁଛି, ସେମାନଙ୍କୁ ଯେଉଁ ପ୍ରକାର ଯେ ସମାଧାନ ମିଳିଯାଉଛି ସେ ସମାଧାନଟା କିଛି ପାଉନି। ଆଚ୍ଛା, ତ ବଡ଼ ସମସ୍ୟା ହେଉଛି ଏଇଟା ସମସ୍ତ ଏଇ ସମସ୍ୟା। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏଠାକାର ଖଡ଼ଗପୁରର ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ବିଶେଷ କରି ହରିଜନ ସୋସାଇଟି ନାଁରେ ସେମାନେ ଅଛନ୍ତି, ହରିଜନ ସୋସାଇଟିର ସଦସ୍ୟମାନେ, ସେମାନେ କରୋନା ସମୟରେ ଅନେକ ଯୋଦ୍ଧା ହିସାବରେ କାମ କରିଛନ୍ତି, ସେବା କରିଛନ୍ତି, କିନ୍ତୁ ସେହି ଅନୁସାରେ ସେମାନଙ୍କୁ ସମ୍ମାନ ମିଳିନି। ଯେହେତୁ ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନାହିଁ, ସେଇଥିପାଇଁ ଅନ୍ୟ ଯୋଜନାର ଫାଇଦା ମଧ୍ୟ ସେମାନେ ପାଇପାରୁନାହାନ୍ତି ଦିଦିଙ୍କ ସରକାରରେ। ଏବଂ ଯେଉଁ ତଥ୍ୟ, ଇଏ କେବଳ ଗୋଟିଏ ଜାଗାର ତଥ୍ୟ ନୁହେଁ, ଓଡ଼ିଆମାନେ ଯେଉଁଠି ଅଛନ୍ତି, ବିଶେଷ କରି ସେ ଖିଦିରପୁର ହେଉ, ଦୁର୍ଗାପୁର ହେଉ, କିମ୍ବା ହଳଦିଆ ହେଉ, ଖଡ଼ଗପୁର ହେଉ, ସବୁଠି ଅଳ୍ପ ସଂଖ୍ୟକ ଓଡ଼ିଆ ହିସାବରେ ସେମାନେ ଅବହେଳିତ ହୋଇ ଅଛନ୍ତି, ସେମାନଙ୍କର ଦାବି ଦିଦିଙ୍କ ଦରବାରରେ ପହଞ୍ଚି ପାରୁନାହିଁ।